ରାଜ୍ୟରେ ମଧ୍ୟାହ୍ନ ଭୋଜନ ଘୋଟାଲାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ସମସ୍ତ ଗଣଶିକ୍ଷା ବିଭାଗର ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ମିଡ୍ ଡେ ମିଲ୍ ବ୍ୟବସ୍ଥା କରାଯାଇଛି ସେଥିରେ ପ୍ରତ୍ୟେକ ସ୍କୁଲରେ ପିଲାଙ୍କୁ ଖାଇବାକୁ ଦିଆଯାଉଛି ପନ୍ଦର ତାରିଖରେ କୋରାପୁଟ ଜୟପୁର ସହର ଏବଂ ଆଖପାଖ ଗ୍ରାମରେ ଥିବା ସ୍କୁଲରେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା

ଅନେକ ବିଦ୍ୟାଳୟରେ ଏହି ସମାନ ସ୍ଥିତି ଦେଖିବାକୁ ମିଳିଛି ରେଗୁଲାର ଭାବେ ଯୋଗାଣ ବିଭାଗ ଅଧିକାରୀ ଯାହାକୁ କଣ୍ଟ୍ରାକ୍ଟ ଦିଆଯାଇଛି ସମସ୍ତେ ମିଶି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ରାଜ୍ୟର ସମସ୍ତ ଗଣଶିକ୍ଷା ବିଭାଗର ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ପି ଏମ୍ ପୋଷଣ ଯେଉଁଟା ଆମର ଏମ୍ଡି ଏମ୍ মিড ডে মিলৰ যা কৰাহি কেন্দ্ৰ চৰকাৰ প্ৰধানমন্ত্ৰীকৰ দ্বাৰা এই যে যোজনা কৰাহি তাহ প্ৰত্যেক স্কুলে পিলা মানুহ পোষণ খাদ্য আকাৰে দিয়া যাওঁ আৰু কিছু অনিয়মিতা হৈ থনীতি হৈ থাৰ যেতিয়া কথা আছিল গত পনেরো তারিখে কোরাপুট জেলার জয়পুর শহরের এবং জয়পুর রখপাখ যে গ্রামাঞ্চলের প্রতিষ্ঠিত থাক স্কুল মানরে এভি এক দুর্নীতির পর্দাফাশ ওটি ভি মাধ্যমে প্রথমে করা যাই এটি মানে কথা হোচি ଏହି କଥାକୁ ନେଇକରି ଗତ କୋଡ଼ିଏ ତାରିଖରେ ବିଧାନସଭାରେ ମୁଁ ନିଜେ ତାହାର ଶୂନ୍ୟକାଳ ପ୍ରସଙ୍ଗରେ ଏକଥାକୁ ମୁଁ ଉଠାଇଥିଲି